ପୋଲିସର ଛାଉଣି ଭିତରେ ପ୍ରଶାସନ ଅନଶନକୁ 22 ଦିନରେ ପହଞ୍ଚେଇଛି। ଭିତରକନିକା ଆଉ ଖରସ୍ରୋତା ସପକ୍ଷରେ ଏ ଅନଶନ ମେଗା ଜଳ ପ୍ରକଳ୍ପ ପ୍ରତିବାଦରେ ଆଜି ପ୍ରତ୍ୟାହାର ଏଇଥିପାଇଁ ଆମକୁ କରିବାକୁ ହୋଇଛି। ଏ ପ୍ରଶାସନର ଦାସତ୍ୱପଣ ପ୍ରତି ଏତେ ଘୃଣାଭାବ ଜାତ ହୋଇଛି ଯେ ତେବେ ମେଡ଼ିକାଲ ପରିସର ଭିତରେ ଅନଶନ ଚାଲିଥିଲା ବେଳେ ସେଇ ମେହେନ୍ତର ଭଉଣୀର ସମ୍ବେଦନଶୀଳତା ବି ଏ ପ୍ରଶାସକମାନଙ୍କ ପାଖରେ ନାହିଁ। ଏମାନେ ଭିତରକନିକାର ଆଇନଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି। ଯେଉଁ ପ୍ରକଳ୍ପ କରିଛନ୍ତି ତାହା ଭିତରକନିକାର ପ୍ରଭୁତ କ୍ଷତି କରିବାଟା ନିଶ୍ଚିନ୍ତ ବୋଲି ତା ପ୍ରମାଣ ହୋଇସାରିଛି। ତେବେ ଏ ପ୍ରଶାସନର ଜୁଲମକୁ ଭିନ୍ନ ରାସ୍ତାରେ କେମିତି ଆଗକୁ ନେଇ ହେବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ କିପରି, ସେଥିପାଇଁ ଆଜି ଏ ଅନଶନ ପ୍ରତ୍ୟାହାର ହୋଇଛି। ଆଜି ଯାଏ ପ୍ରଶାସକମାନଙ୍କ ଭିତରୁ କେହି ଜଣେ ବି ଭିତରକନିକା ପ୍ରସଙ୍ଗରେ ଆଲୋଚନାକୁ ଆସିନାହାନ୍ତି, ନା କେନ୍ଦ୍ରାପଡ଼ାରେ, ନା କଟକରେ, ନା ଭୁବନେଶ୍ୱରରେ, ଯେତେବେଳେ ଭିତରକନିକା ସପକ୍ଷରେ ପରିବେଶ ପ୍ରେମୀମାନେ ଆନ୍ଦୋଳନକୁ ଆସୁଛନ୍ତି। ଓଡ଼ିଶାରେ ସତରେ ଯେଉଁମାନେ ଏ ପରିବେଶ ଆଉ ପ୍ରକୃତିକୁ ଭଲ ପାଆନ୍ତି, ଯାହାଙ୍କ ଉପରେ ଉତ୍ତରଦାୟିତ୍ୱ କିଛି ନ୍ୟସ୍ତ ନାହିଁ, ସେହି ସାଧାରଣ ମଣିଷ ଭଳି ଦେଖାହେଉଥିବା ଅନେକ ମହାନ ମଣିଷମାନେ, ସେ ତାଙ୍କ ଭିତରେ 95 ବର୍ଷର ପଦ୍ମଚରଣ ନାୟକ ରହିଛନ୍ତି, ତାଙ୍କ ଭିତରେ ଥାଲାସେମିଆ ପୀଡ଼ିତ ଶ୍ରଦ୍ଧା ପରିବାର ବି ରହିଛି, ଆଉ ଅନେକ ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ଚାହାନ୍ତି ଭିତରକନିକାର ଏ ଆନ୍ଦୋଳନ ଆହୁରି ଲମ୍ବା ଯାଏ ବଢ଼ି ଚାଲୁ। ସେ ସମସ୍ତଙ୍କର ଆକୁଳତା ଆଉ ବ୍ୟଗ୍ରତା କାରଣରୁ ଏ ଅନଶନ ପ୍ରତ୍ୟାହାର କରିଥିଲେ ମଧ୍ୟ ଆମର ସେ ଆତ୍ମବଳ ଭାଙ୍ଗିନି। ଆଉ ଏ ଯେତେ ପୋଲିସ କି ଲଗେଇ ଯେତେ ଜୁଲମ କରିବା ପାଇଁ ଉଦ୍ୟମ ହୋଇଛି, ସେ ଜୁଲମ ପାଖରେ ଆମେ ସାଲିସ କରିନୁ କି କରିବୁ ନାହିଁ। ତେବେ ପ୍ରଶାସକମାନଙ୍କର ଦାସତ୍ୱକୁ ଉପଲବ୍ଧି କରିବା ପାଇଁ ବୋଧେ ସମୟ ହୋଇନଥିଲା। ଏମାନଙ୍କ ଉପରେ ନ୍ୟସ୍ତ ହୋଇଥିବା ଉତ୍ତରଦାୟିତ୍ୱ ଏମାନେ ହେଜିବେ ଏ କଥା ଆଶା କରାଯାଉଥିଲା, ସେଥିପାଇଁ ଏମାନେ ରାତି ଅଧ୍ୟା ଏସ୍ସିବି ମେଡ଼ିକାଲ କଲେଜ ନେଇ ରାସ୍ତା କଡ଼ରେ ଫୋପାଡ଼ ଦେଲା ପରେ ବି ଆମେ ଅନଶନ ପରିହାର କରିନଥିଲୁ।